କାଲିକା ଘଟଣା ପ୍ରାୟ ଭଦ୍ରକର ବୋଧେ ପ୍ରଥମ ଥର ହେଇଥାଇପାରେ। ଆଜି ପର୍ଯ୍ୟନ୍ତ ଏଭଳିଆ କେବେ ଘଟଣା ମୁଁ ଶୁଣିବାକୁ ବି ପାଇନଥିଲି କି ମାନେ ରାସ୍ତାରେ ଖଣ୍ଡା ତରୱାଲ ଧରିକି ଆମକୁ ମାନେ କାହାକୁ ଆଟାକ୍ ହେଇଥିବ ଆଗରୁ। ତ ଆମ ଉପରେ ହେଇଥିବା ଯୋଗୁଁ ଆମେ ବହୁତ ଭୟଭୀତ ଅଛୁ। ଆଉ ଆମେ ସୁରକ୍ଷା ଚାହୁଁଛୁ ଜିଲ୍ଲା ପ୍ରଶାସନ ପାଖରୁ ବା ଜିଲ୍ଲା ପୋଲିସ ଅଧିକାରୀଙ୍କ ପାଖରୁ, ଯେମିତି ଆମକୁ ମୋତେ ମୋ ପରିବାରକୁ ମୋତେ ସୁରକ୍ଷା ଦିଆଯାଉ। ମୁଁ ଯେହେତୁ ବେପାର କରୁଛି ବା ବିଜନେସ୍ କରୁଛି, ମୁଁ ଟିକେ ଭୟଭୀତ ଅଛି। ରାସ୍ତାଘାଟରେ ମୋତେ ଯିବା ଆସିବା ଟାଇମ୍ରେ ମୋତେ କେବେ ପୁଣି ଥରେ ଆକ୍ରମଣ ଏଭଳିଆ ଆଉ ନ କରନ୍ତୁ। ମୁଁ ତ ରୁଜୁ କରିଛି 10ରୁ 15 ଜଣ ଲୋକଙ୍କ ମାନେ ଆସାମୀଙ୍କ ବିରୁଦ୍ଧରେ, କିନ୍ତୁ ତାଙ୍କର ପ୍ରାୟ 5ରୁ 7 ଜଣଙ୍କ ନାଁ ମୁଁ ଜାଣିଛି। ଶତ୍ରୁତା ଜମିବାଡ଼ି କେସ୍ ପାଇଁ ସେ 2 ଜଣଙ୍କୁ ଧରିଛି ବୋଲି ମୁଁ ଏପର୍ଯ୍ୟନ୍ତ ଖବର ପାଇଛି। ଆଉ ଆଗକୁ ଯେତେ ଶୀଘ୍ର ସେମାନଙ୍କୁ ଧରିନେଲେ ମୁଁ ପ୍ରାୟ ଟିକେ ସେଫ୍ରେ ରହିପାରିବି ମୁଁ ଭାବୁଛି। ଆଗରୁ ଆଜ୍ଞା ଜଣେଇଥିଲି, ସେ ସମୟରେ ଟିକେ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆଉ କାଲିକା ଘଟଣା ପରେ ସେ ପୋଲିସ ଆମକୁ ଟିକେ ଭଲ କୋଅପରେଟ୍ କରିଛନ୍ତି। ମୁଁ ଆଶା କରୁଛି ସେ ଆମକୁ ଭଲ ସପୋର୍ଟ କରିବେ। ମୁଁ ତ ନ୍ୟାୟ ଚାହୁଁଛି, ଯେମିତି କେମିତି ସେ ଆସାମୀମାନେ ଶୀଘ୍ର ଧରା ପଡ଼ନ୍ତୁ। ଧରା ପଡ଼ିଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଲେ ମୁଁ ଟିକେ ଆପାତତଃ ମୁଁ ରହିପାରିବି ଠିକ୍ସେ। ଆଜ୍ଞା ଜଣେଇବି, ଦରକାର ପଡ଼ିଲେ ତ ଜଣେଇବି। ଅଛନ୍ତି ଧରା ତ 2 ଜଣ ପଡ଼ିଛନ୍ତି, ଆପଣଙ୍କର ରବି ଆଉ ବାପୁନି, ଯେ ଚରମ୍ପା। ଆଜ୍ଞା ଆଜ୍ଞା, ସମ୍ପୃକ୍ତ ଥିଲେ। ଆଉ ବାକି ମାନେ ଫେରାର ହେଇଯାଇଛନ୍ତି, ସେ ଜାଗା ପାଖରୁ ଧରା ପଡ଼ିନାହାନ୍ତି।